ଦେଶର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଆଜି ପ୍ରତ୍ୟେକ କାର୍ଯ୍ୟରେ ସଂଘର୍ଷ କରିବେ, କିନ୍ତୁ ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ। ନିଜର ବହୁ ଦିନର ବନ୍ଧୁ ଶତ୍ରୁତା ଆଚରଣ କରିବେ ଆପଣଙ୍କ ସହିତ। ଶରୀରରେ ଦୀର୍ଘକାଳୀନ ରୋଗ ଦେଖାଦେବ। କର୍ମକ୍ଷେତ୍ରରେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଆଜି ଆର୍ଥିକ ସ୍ଥିତି ଉତ୍ତମ ରହିବ। ସାମାଜିକ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ ଏବଂ ଆଜି ଆପଣ ପ୍ରତିକାର କରନ୍ତୁ। ଗଣେଶଙ୍କ ବୀଜ ମନ୍ତ୍ର 37 ଥର ଜପ କରନ୍ତୁ। ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମଃ, ଏ ମନ୍ତ୍ରକୁ 37 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବୃଷ ରାଶି ଉପରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ନୂତନ ବ୍ୟାପାର ପ୍ରାରମ୍ଭ କରିବାର ଅବସର ପ୍ରାପ୍ତ ହେବ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ପିଲାମାନଙ୍କ କାରଣରୁ ସମାଜରେ ସମ୍ମାନ ବଢ଼ିବ ଏବଂ ଜାଗା ବାଡ଼ି ସମ୍ପତ୍ତିକୁ ନେଇ ଚିନ୍ତା ବଢ଼ିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି ଆଜି। ଆଜି ଆପଣ ପ୍ରତିକାର କରନ୍ତୁ ଓଂ ହୁଂ ହନୁମତେ ନମଃ, ଏ ମନ୍ତ୍ରକୁ 37 ଥର ଆପଣ ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ଆଜିର ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମିଥୁନ ରାଶି ଉପରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ପରିବାରରେ ଅଶାନ୍ତି ଲକ୍ଷ୍ୟ କରିବେ। ସୌଖୀନ ସାମଗ୍ରୀ ପ୍ରାପ୍ତ କରିବାର ସୌଭାଗ୍ୟ ଅର୍ଜନ କରିବେ ଆଜି। ବିଶେଷ କରି ଆଜି ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିବେ ମଧ୍ୟ। ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ବଡ଼ ଧରଣର କ୍ଷତି କରିବେ ଆଜି ଏବଂ ବ୍ୟାପାରରେ ଅସ୍ଥିରତା ଲକ୍ଷ୍ୟ କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିବାର ଯୋଗ ଆଜି ରହୁଛି ଏବଂ ଆଜି ବିଶେଷ କରି ଆପଣ ପ୍ରତିକାର କରନ୍ତୁ ଦିବ୍ୟାଙ୍ଗ ଲୋକଙ୍କୁ ଆର୍ଥିକ ରୂପରେ ସାହାଯ୍ୟ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଆଜିର ଶୁଭ ସଂଖ୍ୟା 4। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କର୍କଟ ରାଶି ଉପରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ବହୁଦିନର ଆଶା ପୂରଣ କରିବାର ସୁଯୋଗ ମଧ୍ୟ ପାଇବେ। ଚାକିରିରେ ସ୍ଥାନାନ୍ତରଣ ଯୋଗ ଲକ୍ଷ୍ୟ କରିବେ ଏବଂ ପରିବାରରେ ସାରମାନଙ୍କ କାରଣରୁ ଚିନ୍ତିତ ରହିବେ। ଆକସ୍ମିକ ଅର୍ଥହାନି ମଧ୍ୟ ଲକ୍ଷ୍ୟ କରିବେ ଆଜି। ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ କରିବାର ସୁଯୋଗ ପାଇବେ। ଆଜି ଆପଣ ପ୍ରତିକାର କରନ୍ତୁ, ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଆଜିର ଶୁଭ ସଂଖ୍ୟା 6। ଦର୍ଶକ ବନ୍ଧୁ ଆଲୋଚନା କରିବା ପରବର୍ତ୍ତୀ ରାଶି ଚକ୍ର ଉପରେ। ରାଶିଚକ୍ର ରାଶି ସିଂହ ରାଶି ଉପରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଯାହା ବି ଆପଣଙ୍କର ପରିବାର ରହୁଛି, ଆପଣଙ୍କର ପରିବାର ସୁଖ ଶାନ୍ତିର ବାତାବରଣ ଆପଣ ଲକ୍ଷ୍ୟ କରିବେ। ପରିବାରରେ ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହେବ। ଆଜି ଉତ୍ତମ ଧନପ୍ରାପ୍ତି ଏବଂ ଧନ ସଞ୍ଚୟର ଯୋଗ ମଧ୍ୟ ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟର ଉତ୍ତରୋତ୍ତର ଉନ୍ନତି କରିବେ ଆପଣ ଏବଂ ଆପଣ କୌଣସି ସମସ୍ୟାର ସମାଧାନ ମଧ୍ୟ ଆଜି କରିବେ। ବହୁତ ଦିନର ସମସ୍ୟା ଯାହା ବି ରହିଥିଲା ଆଜି ସମାଧାନ କରିବେ। କର୍ମକ୍ଷେତ୍ରରେ ଉନ୍ନତି ପଦୋନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ମନ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ପ୍ରତିକାର କରନ୍ତୁ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର ଓଂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ 37 ଥର ଜପ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କନ୍ୟା ରାଶି ଉପରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମାନସିକ ସ୍ତରରେ ଚିନ୍ତିତ ରହିବେ। କୌଣସି ସ୍ଥାନକୁ ଯାତ୍ରା କରି ସମସ୍ୟାରେ ପଡ଼ିବେ। ସ୍ୱାସ୍ଥ୍ୟ ଖରାପ ରହିବ। ପରିବାରରେ ଆର୍ଥିକ ସମସ୍ୟା ଲାଗି ରହିବ। ବ୍ୟାପାର ବାଣିଜ୍ୟର ସ୍ଥିତି ମଧ୍ୟମ ଧରଣର ରହିବ। ଚାକିରିରେ ସମସ୍ୟା ରହିବ। କୌଣସି ମୂଲ୍ୟବାନ ବସ୍ତୁ ଚୋରି ଏବଂ ହଜିବାର ମଧ୍ୟ ସମ୍ଭାବନା ରହିବ ଏବଂ ପଶ୍ଚିମ ଦିଗକୁ ଆଜି ଯାତ୍ରା କରନ୍ତୁ ନାହିଁ। ଆଜି ଆପଣ ପ୍ରତିକାର କରନ୍ତୁ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 37 ବେଲପତ୍ର ମନ୍ଦାର ମଧ୍ୟ ଚଢ଼ାନ୍ତୁ ଆପଣଙ୍କ ନାମକତରେ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଆଜିର ଶୁଭ ସଂଖ୍ୟା 6।